plug-in hybrid. Welcome to our new vlog. Okay. तो अबे लर्न टाइम 9टा ହେଇଗଲାଣି ଅଛୁ ଗ୍ରାଉଣ୍ଡରେ ହିଁ ଅଛୁ ଏବେ ରନିଂ ସରିଲା କ'ଣ ଟିକେ ଲଙ୍ଗ୍ ଜମ୍ପ କରିକି ପଳେଇବୁ ଭାବୁଛୁ ତ ଆଜିର ବ୍ଲଗ୍ଟା ଏମିତି ଷ୍ଟାର୍ଟ ହେଉଛି ଓକେ ଏଠୁ ସରିଲା ପରେ ଆଉ ଯେଉଁଠି ଆମର ଟେଷ୍ଟ ହେବ ସେ ଟେଷ୍ଟକୁ ଯାଇକି ଦେଖିକି ଆସିବୁ ବୋଲି ଭାବୁଛୁ ସେ ଗ୍ରାଉଣ୍ଡଟାକୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିର ବ୍ଲଗ୍ରେ ଆଉ ହଁ ଆଜି ନବବର୍ଷ ଆମର ହିନ୍ଦୁମାନଙ୍କର ଆଜି ଉଗାଦି ଆଉ ହିନ୍ଦୁମାନଙ୍କର ନବବର୍ଷ ମାନେ ହ୍ୟାପି ନ୍ୟୁ ଇୟର୍ ଓକେ ଜୟ ଶ୍ରୀରାମ ଏଇଟା ଆମର ଗଜପତି ଷ୍ଟାଡ଼ିୟମ୍ଟା ଓକେ ହୋଟେଲଟା ଗୋଟେ ବନା ହେଉଛି ଏବେ ଏଇଟା କ'ଣ କେବେ ଷ୍ଟାର୍ଟ ହେବ କିଏ ଜାଣିନାହାନ୍ତି ତ ଏତିକି ହେଲା କଥା ଆଜିର ସକାଳର 8ଟା ବେଳକୁ ଆସିଥିଲି 7ଟା 8ଟା ପାଖାପାଖି ବେଳକୁ ଆସିଲି 9ଟା ହେଇଗଲାଣି କ'ଣ ଟିକେ ଲଙ୍ଗ ମାରି ପଳା ଏବେ ଜଷ୍ଟ ଆସିଲି ଘରକୁ ଷ୍ଟାଡ଼ିୟମ୍ରୁ ସିଧା ସେ ଯେଉଁଠି ଆମ ଟେଷ୍ଟ ହେବ ବ୍ୟାରେକ୍ରେ ପୋଲିସ ବ୍ୟାରେକ୍ରେ ଦେଖିବାକୁ ଯାଇଥିଲୁ କ'ଣ କେମିତି ଭିଡ଼ିଓ ବନେଇ ଭାବିଲି ବଟ୍ ବନେଇଲିନି ଓକେ ଏବେ ଆସିଲି କ'ଣ ଟିକେ ଖାଇବା ଗାଧେଇବା ରେଷ୍ଟ ନେବା ଆଉ ସନ୍ଧ୍ୟାରେ ଯଦି ଯିବି ମାନେ ଟିକେ ସୁଟ୍ କରିଦେବି କ'ଣ କେମିତି ଅଛି ସେ ପଡ଼ିଆଟା ଆକ୍ଚୁଆଲି ଏବେ ନୂଆରେ ବନେଇଛନ୍ତି ତ ମାଟି ଗୁଡ଼ାକ ଅଛି ଟିକେ ଠିକ୍ଠାକ୍ ନାହିଁ ପ୍ଲେନ୍ ନାହିଁ କାଲିର ଭିଡ଼ିଓ କିଛି ଏଡ଼ିଟ୍ କରିନି କି କିଛି କରିନି ଏଡ଼ିଟ୍ କରିବାର ଅଛି ଜଲ୍ଦି ଅପଲୋଡ଼ କରିବାର ଅଛି 12ଟା ବେଳକୁ କାଲି ତ ଲେଟ୍ ହେଇଗଲା ଆଉ କ'ଣ ଡ୍ରେସ୍ ଖଣ୍ଡ କେମିତି ରଖିବି ସବୁ ସଫାସୁତୁରା କରିବାର ଅଛି କ'ଣ ଆଜି ଆଉ ଥରେ ବର୍ଷା ପଳାଇ ଆସିବ ନା କ'ଣ ଆଉ ଆଜିର ପାଗଟା ପୁରା ଭଲ ଅଛି ଖରା ହେଉଛି ଠିକ୍ ହେଲା ସେମିତି ଆଉ ଆଜି ସକାଳେ ଲଙ୍ଗ୍ ଜମ୍ପ କରିଥିଲି ଟିକେ କ'ଣ ଏଇ ପାଖରେ ଟିକେ ପେନ୍ ହେଲା ତ କ'ଣ ଚିର ଫିର କ'ଣ ଦେଖାଯାଉଛି କେମିତି ମୁଁ ତେଲ ଯୋଉଠି ଲଗେଇ ଘଷିଲି ଏବେ ବସିଛି ଆଉ ଖରା ଦେଖାଉଛି ଆଉ ଏତେ ଖରା ହେଉଛି ନା ଟାଇମ୍ଟା ହେଇଛି ଏବେ 1:46 ସନ୍ଧ୍ୟାରେ କ'ଣ ହେଇଯିବ କେଜାଣି ଠିକ୍ ଠିକଣା ନାହିଁ ୟାର କେତେବେଳେ କ'ଣ ହେଇଯାଉଛି ଓହୋ ବର୍ଷା ଆଉ ସଫା ଗ୍ରାଉଣ୍ଡ ସବୁ ସଫା କେତେବେଳେ କ'ଣ ହେଇଯାଉଛି କିଛି ଠିକ୍ ଠିକଣା ଜଷ୍ଟ ଉଠିଲି ଏବେ ଫ୍ରେଶ୍ ହେଲି ଆମେ ଖେଳିବାକୁ ଯିବି ବୋଲି ବାହାରିଲା ବେଳକୁ ବର୍ଷା ଝିପିଝିପି ହେଇ ପକେଇଲାଣି କ'ଣ ହେଉଛି କିଛି ବୁଝାପଡ଼ୁନି କାଲିର କାମ କ'ଣ ହେବ କ'ଣ ନାହିଁ ଆଉ ଥରେ ବ୍ରହ୍ମପୁର ଗଲା ଭଳିଆ 120 କିଲୋମିଟର ଯିବାର ଅଛି ସିଆଡ଼େ ବସ୍ ଟ୍ରେନ୍ରେ ଗଲେ ତ ରିଟର୍ଣ୍ଣ ହେବାଟା ଟିକେ ପ୍ରୋବ୍ଲେମ୍ ହେବ ତ ବାଇକ୍ରେ ହିଁ ଯାଇକି ଆସିବା ବୋଲି ଭାବୁଛି ବଟ୍ କେତେବେଳେ ଯିବା କେତେବେଳେ ଆସିବା କ'ଣ ହେବ କେଜାଣି କାଲି ଯଦି ଯିବିନି ମାନେ ମୋ ଇଣ୍ଟରଭ୍ୟୁଟା ଗଲା ଆଉ ବା ଛାତୁ ଆସିକି ବସିছে ଏବେ ଘଡ଼ଘଡ଼ି ଚାଲ ବର୍ଷା ଷ୍ଟାର୍ଟ ହେଇଗଲାଣି ତଳ ପଳ କ'ଣ କରିବା କ'ଣ ନାହିଁ ଖେଳ ଆକ୍ଚୁଆଲି ଚାଲିଛି ସେପଟେ ବଟ୍ ମୁଁ ତ ଏବେ ବାହାରି ଯିବି ବୋଲି ଭାବୁଥିଲି ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ କ'ଣ ସେତେ ଗୋଟେ ଗପି ଚାଲିଛି ବେକାରିଆ ବର୍ଷା କହିକି ସେ ରେକର୍ଡ଼ିଂ ଷ୍ଟାର୍ଟ କରୁନଥିଲି ଏବେ ଖେଳିବାକୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ ଖେଳୁଥିବେ ମାନେ ବର୍ଷା ତ ଅଧିକ କିଛି ହେଉନି ଯେ ଖେଳୁଥିବେ ଯେ ସେଠି ରହିବା ପାଇଁ ପ୍ଲେସ୍ ନାହିଁ ସେଇ ପ୍ଲେସ୍ ନାହିଁ ବର୍ଷା ଓଦା ହେଇକି ରହିବାର ଅଛି
ବାହାରେ ଦେଖ ଏବେ ଝିପି ପଡ଼ୁଥିଲା କମିଗଲା ଟିକେ କ'ଣ ଏଇଟା ବେକାରିଆ ବର୍ଷା ନାହିଁ ତ ଆଉ କ'ଣ ଅଧିକ ହେଲେ ହେଉଛି ଯାଉଛି ଚାଲ ଯିବା ତଳକୁ ଆଉ କ'ଣ ଛାତରେ ରହି କିଛି ଲାଭ ନାହିଁ ଟିକେ କମିଲା ବୋଲି ଖେଳିବାକୁ ଖେଳ ଖେଳିବାକୁ ତ ନାହିଁ ଯେ ଖେଳ ଦେଖିବାକୁ ପଳେଇ ଆସିଥିଲେ ବଟ୍ ଆଉ କ'ଣ ବର୍ଷା ହେଉଛି କାଦରେ ଖେଳୁଛନ୍ତି ମୁଁ ଅଛି ଗଛ ଛାଇରେ ଗଛ ତଳେ ଛାଇରେ ନାହିଁ ଗଛ ତଳେ ଟିକେ କମ୍ ପଳେଇଥିଲେ ହନ୍ତା ସେତେବେଳେ ବର୍ଷା ଟିକେ ଟିକେ କମିଲା ବେଳକୁ ପୁରା ବର୍ଷା ଝିପିଝିପି ରହିବାକୁ ଜାଗା ନାହିଁ କୋଉଠି ଗଛ କ'ଣ କରିବା ବେକାର ଆସିଲି ନା କ'ଣ ୱିକ୍ଟି ୱାର୍କଆଉଟ୍ ପୁରା ଶେଷ ସରି ସ୍କିପ୍ ଯିଏକି 2 days ହେଇଗଲା 2 days ହଁ जी बंद काली बंद रहा ता नेक्स्ट डे भी बंद रहा आई थिंक ता नेक्स्ट डे भी बंद रहा और थे स्टार्ट है बेलू 3-4 दिन पर वर्कआउट स्टार्ट हम ना वर्कआउट करी कौन कर जल्दी टे ड्रेस चेंज कर ना ठंडा ठंडा कौन हो गले और ये बहुत प्रॉब्लम हो ओके चेंज करदेली ड्रेस जाइए चा टे पकईदे मजा मजा लगे जीवा चा टे कर पकईदा चा तो नहीं हाँ चा ब्रू स्टैंडा पूरा ढिला है कौन कौन हो जाऊँगी केत कौन हो देखा कि नहीं ओके हाँ चलिया तो तो वर्षा छाड़ कि जाने वर्षा हो काली प्लानिंग कर प्लानिंग माने कौन मो सहित किए जी तो किए जी कौन गोटे माने मो भाई ना जी कहला मो सहित बट कौन काम अच्छी ना कौन कहते कौन हम कही काली सहित जी ना गोटे सांग कहीनी सन्धार मिसिक कह कहली प्रॉब्लम ना किए दिज गले हम जे मैंने एमती थोड़ा वर्षा वर्षा है बड़े बिजार है देखी वर्षा टे छाड़ू पुणी ता बाइक टा रिटर्न करार अच्छी कौन काम काम थाई सका फोन करी तो ये सन्धार आण कहली आण कहलू हो सन्धार आण ठीक अच्छे कहली वर्षा एपर्यंत छाड़ेनि केतले छाड़ो केतले बाइक नहीं देवी देन गोटे से सांग सहित मिसार अच्छी काली कथा भी कौन आ गए बाइक टे दरकार ए बाइक नहीं सांग बाइक नहीं तो एत दूर नहीं आउ थे नेबी बोली मत ठीक लगुनि
ସନ୍ଧ୍ୟାରେ କଥା ହେଲେ ଜଣା ପଡ଼ିବ କ'ଣ ହେଉଛି। ବଟ୍ କାଲିକି ଯିବାର ଅଛି, ଯେମିତି ହେଲେ ବି ଯିବାର ଅଛି, ନହେଲେ ପ୍ରୋବ୍ଲେମ୍ ହେଇଯିବ। ମୁଁ ଚା ପିଇଦିଏ। ଦେଖିଲି ଆଉ ଥରେ ଫୋନ୍ଟା ଗରମ ହେଇଯାଉଛି, କ'ଣ କଭର୍ ଲଗାଇଲେ ଗରମ ହେଇଯାଉଛି ନା କ'ଣ କିଛି ବୁଝା ପଡ଼ୁନି। ଏତିକି ସମୟ ତ ମୁଁ ଟ୍ରାଏ କରିଥାଉଛି, ମାନେ କେତେ 7 ମିନିଟ୍ ହେଲାଣି କ୍ୟାମେରା ଅନ୍ ହେଇକି ଅଛି। କଭର୍ ଲଗାଇଲେ ଏକା ବୋଧେ ନା କ'ଣ ଗରମ ହେଇଯାଉଛି ଫୋନ୍ଟା। କଭର୍ ମାନେ ଲଗାଇବା ଦରକାର ଯେ ଏମିତି ଗରମ ହେଇଯାଉଛି ବୋଲି କାଢ଼ି ଦେଇଥିଲି ସେ ମଝିରେ, ଆଉ ଥରେ ସେମିତି ହେଇଯାଉଛି। ତ କଭର୍ ଲଗାଇଲେ ଠିକ୍ ହେବନି ବୋଧେ, ଏତେ ଗରମ ହେଇଯାଉଛି କ'ଣ କରିବା। 9000ର ଫୋନ୍ଟା ଆଉ କ'ଣ ହେବ, 4GB RAM 64GB ଷ୍ଟୋରେଜ୍ ଚଳେଇ ଦେବା। ଓକେ, ସେମିତି କିଛି ନାହିଁ ଯେ ଗରମ ହେଲେ ପ୍ରୋବ୍ଲେମ୍ ତ ଥାଉ, କଭର୍ ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ଷା ବର୍ଷା ବର୍ଷା। ତ ଏବେ ବାହାରିଲି ଯାଉଛି ସେ ଭାଇ ସହିତ କ'ଣ ମିଶିକି କଥା ହେଇଛି କାଲିର ଯିବା ବ୍ୟବସ୍ଥା କ'ଣ କରାହବ। ହଁ କୋଉଟା ଗାଡ଼ି ଆଣିବୁ ନା, ଗାଡ଼ି ଆଣିବୁ ନା କାରରେ। ହଉ ଯାଇ ତା ସହିତ କଥା ହେବି। ହଁ ଯିବି ସେ ଭାଇ ସହିତ ମିଶି କ'ଣ କଥା କେଉଁଥିରେ ଯିବା କ'ଣ। କାଲି ଆଉ ଥରେ ପ୍ରବଳ ବର୍ଷା ଅଛି ବୋଲି କହୁଛନ୍ତି। ଏମିତି ସିଆଡ଼େ ଯାଇ ଗାଡ଼ିଟା ବି ଦେଇକି ପଳେଇ ଆସିବି ଭାବୁଛି, ସେଥିପାଇଁ ରେନ୍କୋଟ୍ଟା ପିନ୍ଧିଛି। ଏବେ ଯାଇକି ଆସିଲି। ଏବେ କ'ଣ ଆଉ ଥରେ ଦିଦି ଗଲି, 2 ଦିନ ହେଲା ଖାଲି ପିନ୍ଧୁଛି କ'ଣ ନ ହେଇଯାଉ, ଯାର ହେଇଯିବ। ଦେଖିବା ଆଉ କ'ଣ ଫୋନ୍ କରିକି ଆକ୍ଚୁଆଲି ସେ କାଲି କାର୍ରେ ଯିବା ପାଇଁ ଫିକ୍ସ ହେଲା, ମାନେ କୁହାହେଲା ତ କ'ଣ ହେଉଛି। ଆଉ କାଲି ଆଉ ଥରେ ବର୍ଷା ଅଛି ବୋଲି ସବୁ କହୁଛନ୍ତି, ତ ବେଟର୍ ହେବ କି କାର୍ ଅଛି, ତେଲ ପକେଇକି ଯାଇକି ଆସିବାର ଅଛି, ତ କାର୍ରେ ଯାଇକି ଆସିବୁ। ଆଉ ତ ଆଜିର ବ୍ଲଗ୍ରେ ଏତେ କିଛି ଇଣ୍ଟରେଷ୍ଟ ତ ହେଇନଥିବ, ବଟ୍ କେମିତି ଲାଗିଲା କ'ଣ କହିବେ। ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରି କୁହନ୍ତୁ କ'ଣ କେମିତି ଲାଗିଲା ବ୍ଲଗ୍ଟା। ରହିଲି।